ମୁଁ ଆସିଯାଇଛି ଫୁଲ ତୋଳିବା ପାଇଁ। ତ ଚାଲ। ଏ ହେଲା ମନ୍ଦାର ଫୁଲ, ଏଇଠି ଅଛି ଟଗର ଫୁଲ ହେଇଛି। ଫୁଲ ବୋଧେ କିଏ ନେଇଛି ଆସି କି ଅଳ୍ପ ହେଇଛି ଜାଣିପାରୁନି। ଟଗର ଗଛ ପାଖରେ ମନ୍ଦାର ଗଛ, ଏଇଟା ଗୋଟେ ବଡ଼ ଟଗର ଗଛ, ସବୁ ତୁଳସୀ ଗଛ ହେଇଛି। ଏଠି ଆମ ବୃନ୍ଦାବତୀ ଅଛନ୍ତି, ମା ବୃନ୍ଦାବତୀ। ଏଠି ଲେମ୍ବୁ ଗଛ, ଆଉ ଏଇଠି ଆଉ ଅପରାଜିତା ଗଛ ଅଛି। ହଳଦିଆ ମନ୍ଦାର ଅଛି, ତାପରେ ନାଲି ମନ୍ଦାର, ତାପରେ ଏଇଠି ଅଛି ଧଳା ମନ୍ଦାର। ଏଇଟା ଧଳା ମନ୍ଦାର। ତ ଧଳା ମନ୍ଦାରଟା ଆଉ ଗଛ ଢାଙ୍କି ଦେଇଛି, କିଛି ଦେଖା ହେଇଛି ନା ନାହିଁ କିଛି ଦେଖାଯାଉନି ଠିକ୍ ସେ। ଗୋଟେ ହେଇଛି ବୋଧେ, ତ ଆମେ ତାକୁ ଆଣିବା। ମାନେ ସେ ଧଳା ମନ୍ଦାର, ସେ ପିଙ୍କ କଲର୍ ମନ୍ଦାର ବି ହେଉଛି। ଆମ ବାଡ଼ିରେ କେତେ ଲେମ୍ବୁ ଫଳିଛି ଦେଖନ୍ତୁ। ଛୋଟ ଗଛ ସାଇଜ୍ରେ କିନ୍ତୁ କେତେ ଲେମ୍ବୁ। ଏଠି ଗୋଟେ ନାଲି ମନ୍ଦାର ହେଇଛି। ସେ ପିଙ୍କ କଲର୍ ମନ୍ଦାରଟା ଆଣିବା। ହେଉଛି ଅରେଞ୍ଜ କଲର୍ ଗୋଲାପ ଗଛ। ଏ କେତେ ବଡ଼ ହେଇଯାଇଛି ଦେଖନ୍ତୁ। ୟାକୁ କଟା ହେଇଛି, ତଥାପି ସେ ବଢ଼ିଯାଇଛି, ଆଉ କଟା ହେଇନି। ଏଇଠି ଆମର ଟଗର ଗଛ ଆଉ ଗୋଟେ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବ୍ରହ୍ମଜଷ୍ଟି ଗଛ। ଏତେ ବଡ଼ ହେଇଯାଇଛି, ଏଥିରେ ଫୁଲ ହେଉନି। ଏଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ଆମ ବେଲଗଛ ମୂଳରେ ମହାଦେବ ଅଛନ୍ତି। ଗୋଟେ ଛୋଟ ଦୁଦୁରା ଗଛ ହେଇଛି। ତ ଆମ ବାଡ଼ିର କାନ୍ଦିଆ ଗଛ କେବେ କାନ୍ଦିଆ ହେବ, ମୁଁ ତାକୁ ଅପେକ୍ଷା କରିଛି। ଏଇଟା ହେଲା ଅନ୍ନପୂର୍ଣ୍ଣା ଗଛ। ଏଇଟା ବଡ଼ ଟଗର ଗଛ। ଏଇଠି ଦେଖନ୍ତୁ ଆମର କେତେ ସାରା ଗେଣ୍ଡୁ ଫୁଲ ହେଇଛି। ଏଠି ଆମର ଶାଗ, ବାଇଗଣ, ଟମାଟୋ, ସବୁ ପରିବା, ଲଙ୍କା, ରସୁଣ, ପିଆଜ ସବୁ ଲାଗେ। ତ ଲଗା ହେଇନି ଏବେ, ଲଗା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ଏଠି ମାନେ କଖାରୁ ଶାଗ, ତାପରେ ଝୁଡ଼ଙ୍ଗ, ବିମ୍ ଏଇସବୁ ବି ଲଗା ହୁଏ। ହେଲେ ଥରେ ଷଣ୍ଢ ପଶି ୟାକୁ ଦେଇଥିଲା ସତ୍ୟାନାଶ କରି। ବାଡ଼ଟା ଠିକ୍ରେ ଦିଆହେଇନି, ତ ବାଡ଼ଟା ଠିକ୍ରେ ଦିଆହେଲେ ପୁଣି ଥରେ ପରିବା ଲଗା ହେବ। ନହେଲେ ପୁଣି ଷଣ୍ଢ ଗାଈ ପଶିକି ତାକୁ ସବୁ ଖାଇଦେବେ, ଆମ ପରିଶ୍ରମ ବୃଥା। ଆଉ ଏଇଟା ଆମ ଲେମ୍ବୁ ଗଛଟା ମାନେ
ଏଇଟା ଚାରିଆଡ଼େ ହେଇକି ବିଛେଇ ହେଇକି ବଢ଼ୁଛି ତ ସେଇଥିପାଇଁ ଏଇଟା ଆମେ ମାନେ ଢିରା ଦେଇଛୁ ଏମିତିଟା ମାନେ ଚାରିଆଡ଼େ ନହେବ ସିଧା ସିଧା ଯିବ ବୋଲି। ଏଟା ନ ନେଲେ ପାଚିକି ଝଡ଼ି ଯାଉଛି ତ ଆମେ ଯେତେ ସବୁ ବଡ଼ ବଡ଼ ଲେମ୍ବୁ ହେଇଛି ତାକୁ ନେଇଯିବା। ଆଉ ଆପଣମାନଙ୍କ ବାରିରେ କ'ଣ ସବୁ ହାରଭେଷ୍ଟିଂ ହେଇଛି ତ ଆପଣମାନେ ନିହାତି ଜଣେଇବେ କମେଣ୍ଟରେ। ତ ଆପଣମାନେ ଯଦି ବି ହାରଭେଷ୍ଟିଂ କିଛି ବି କରୁନାହାନ୍ତି, ଯଦି ଆପଣମାନଙ୍କର ସ୍ପେସ୍ ଅଛି କରିବା ପାଇଁ ତ ଆପଣମାନେ ନିହାତି ଭାବରେ କରନ୍ତୁ। ଆମ୍ବ କଞ୍ଚା ଅଦା ଯଦି ଆଗକୁ ଆପଣମାନେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।